ती केते तारीख मध्यम विभाग रो पाठ तालिका रे आजि कोन पाठ लेखाई छि कहबे कि पुनरावलोकन ठीक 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 छि पुनरावलोकन तबे जून मास रे केतोटी सप्ताह हे छि सेती भितरु केते भी पाठ आ माने सुनिबा को पाइजु तीनो कोटा माने सुनिना हो 25 छ याई किदि के कहला बोलो 25 छ 2023 सप्ताह से पाठ नाम कोनो उठबा को बात दियो पापी रा प्रार्थना प्रभु सुनिले का प्रार्थना बाबू मैंने जो माने बस समझ दे आ मैंने सुनी तो आओ थे ठीक है जो रे कोई वो पापी रा प्रार्थना प्रभु सुनी ले कार प्रार्थना सुनी ले के सुनी ले तभी आमोर प्रार्थना मुझे सुन में ना नहीं कहीं जा आम मैंने मुझे पापी तभी जाए हो पूरी लेखा रही किसी का ଆତ୍ମନିର୍ଭରଶୀଳ ଦୁଇଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ ଜଣେ ଫାରସୀ ଓ ଅନ୍ୟ ଜଣେ କରଗ୍ରାହୀ ଫାରସୀ ଦଣ୍ଡାୟମାନ ହୋଇ ଆପଣ ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା ହେ ଈଶ୍ୱର ମୁଁ ତୁମକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ ଅଧାର୍ମିକ ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଧା ନୁହେଁ କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉଦ୍ଦୃଷ୍ଟି କରିବାକୁ ସୁଧା ସାହସ କଲା ନାହିଁ କିନ୍ତୁ ଆପଣ ଛାତିରେ ମାରି ହୋଇ କହିବାକୁ ଲାଗିଲା ହେ ଈଶ୍ୱର ମୁଁ ପାପୀ ମୋତେ ଦୟା କର ମୁଁ ତୁମ୍ଭମାନଙ୍କୁ କହୁଅଛି ସେ ଲୋକ ନୁହେଁ ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ କିନ୍ତୁ ଯେ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ ଧନ୍ୟବାଦ ଆମେ ଯାହା ପାଠ କରୁ ଯାହା ଶୁଣିଛୁ ତାହା ବୁଝିବା ପାଇଁ ପ୍ରତ୍ୟେକକୁ ପ୍ରଭୁଙ୍କ ଆର୍ଥିକ ଅନୁଗ୍ରହର ଆବଶ୍ୟକତା ଅଛି ମୁଁ ଅନୁରୋଧ କରେ ପାଣି ଦୀପ ଉଠେଇବେ ଏ ସମସ୍ତ ଚିନ୍ତା କରିବା ପାଇଁ ପ୍ରାର୍ଥନା ଉଚ୍ଚ ବର୍ତ୍ତମାନ ଆମେ ପୁନରାଲୋଚନା ଅଧ୍ୟକ୍ଷ ମହାଶୟ ମଧ୍ୟ ମୋତେ କହିଲେ ଯେ 25 ତାରିଖରେ ମୋ ପାଠ ଦିଆଯାଇଥିଲା ସେଦିନ କ'ଣ ପାଇଁ ବନ୍ଦ କରାଗଲା ଛାତ୍ରଛାତ୍ରୀମାନେ କହିବେ କ'ଣ ଥିଲା ବାପ୍ତିସ୍ମ କାର୍ଯ୍ୟକ୍ରମ ତା ସଙ୍ଗେ ସଙ୍ଗେ ପ୍ରଭୁତ ଥିଲା ତେଣୁ ସେଇଦିନର ପାଠ ଆମକୁ ପ୍ରକାଶ କରାଯାଏ ନାହିଁ ତେବେ ଆମେ 4 ତାରିଖର ପାଠର ନାମ କ'ଣ କହିଲେ କିଏ କହିବେ କି ଓ ଅବୁଝା ହେଲେ ମଧ୍ୟ ବାପା ତାକୁ ଗ୍ରହଣ କରୁଛନ୍ତି
ତାଙ୍କ ପୁଅ ଝିଅମାନେ ଜାଣୁଥିବେ ଯେ ପ୍ରତ୍ୟେକ ପୁଅ ଝିଅମାନେ ବାବାର ବାଧ୍ୟ ସନ୍ତାନ ନୁହନ୍ତି ବୋଲି ଚଳେ। ବର୍ତ୍ତମାନ ପରିସ୍ଥିତିରେ ଅଳ୍ପ କେତେ ପରିବାରର ପୁଅ ଝିଅମାନେ ବାଧ୍ୟ ସନ୍ତାନ ସନ୍ତୁତି ହେଉଥିବେ, ଆଉ ସେ ଅବାଧ୍ୟ ହିଁ ଯାହା ଯୁକ୍ତିଯୁକ୍ତ ନୁହଁ ସେ ତାହା ଭୋଗ କରିବା ପାଇଁ ଏଇ ଜଗତର ନୀତି ରୀତି ଯେଉଁ ପ୍ରକାର ଚାଲିଛି ସେହିପରି ଜୀବନଯାପନ କରିବା ପାଇଁ ସେ ପିତାଙ୍କ ଠାରୁ ସମ୍ପତ୍ତି ମାଗିଲା, ଯାହାକି ଯୁକ୍ତିଯୁକ୍ତ ନୁହଁ। କିନ୍ତୁ ଯେତେବେଳେ ସେ ଧନ ସମ୍ପତ୍ତି ପାଇଲା ପିତାଙ୍କ ଠାରୁ, ସୁଖ ଜୀବନଯାପନ କରିପାରିଲା କି? ସୁଖ ଜୀବନଯାପନ କରିପାରିଲା ନାହିଁ। କିନ୍ତୁ ଏପରି ଗୋଟେ ଦୁର୍ଦ୍ଦଶାର ସମ୍ମୁଖୀନ ହେଲା, ଯେଉଁ ପଶୁକୁ ଆମେ ଭୁଞ୍ଜ ଦେଖିଥାଉ ସେ ପଶୁ ନାମ କ'ଣ? ସେଇଟା ଚରେଇବାକୁ ବାଧ୍ୟ ହେଲା। ଯେଉଁମାନେ ପିତାମାତାଙ୍କର ବାଧ୍ୟ ସନ୍ତାନ ନୁହନ୍ତି, ପୁଅ ଝିଅମାନେ ମୁଁ କହିବା ଦ୍ୱାରା ସେମାନଙ୍କୁ କଷ୍ଟ ଲାଗିଥାଇପାରେ, ଲାଗୁ ପଛରେ ମୁଁ କହିବି, ଯେଉଁମାନେ ଶୁଣିବେ ନାହିଁ ସେମାନେ ଠିକ୍ ବାଟରେ ଯାଇପାରିବେ ନାହିଁ, ସେମାନଙ୍କର ଜୀବନ ଚରିତ୍ର ଅଲଗା ପଥରେ ପଳେଇବ। ଯେଉଁମାନେ ପିତାମାତାଙ୍କର ପରାମର୍ଶ ନେବେ, ଯଦିଓ ଆମେ ବିଦ୍ୟା ଅର୍ଜନ କରି ପିତାମାନଙ୍କର ଅଧିକ ଜାଣୁ, ତଥାପି ପରାମର୍ଶ ଅନୁଭୂତି ପିତାମାତାଙ୍କର ଯଥେଷ୍ଟ, ଆଉ ଯେଉଁମାନେ ଶୁଣିବେ ସେମାନେ ଆଶୀର୍ବାଦର ପାତ୍ର ହେବେ। ଏଗାର ଥରେ କ'ଣ ବୋଲି ପାଠ ନାମ ଦିଆଯାଇଛି? ମହାଭୋଜ। ସେ ଭୋଜ ନିମନ୍ତେ ନିମନ୍ତ୍ରଣ କରାଯାଉଛି, ସ୍ୱର୍ଗରାଜ ଯିବା ପାଇଁ ନିମନ୍ତ୍ରଣ କରାଯାଉଛି, ଶୁଭ ବାର୍ତ୍ତା ପ୍ରକାଶ କରାଯାଉଛି, ଶୁଣିବା ପାଇଁ ଆମକୁ କୁହାଯାଉଛି। ହେ ପ୍ରିୟ ଭାଇ ଓ ଭଉଣୀମାନେ ଶୁଣ, ତେବେ ତୁମେ ବଞ୍ଚିବ। ସେ ଭୋଜକୁ ଯାଅ, ନିମନ୍ତ୍ରଣ କରାଯାଉଛି ଶୁଭ ବାର୍ତ୍ତା ପ୍ରଚାର କରିବା ପାଇଁ, ଶୁଭ ବାର୍ତ୍ତା ଶୁଣିବା ପାଇଁ। କିନ୍ତୁ ସେଇଠି ଦେଖିଲୁ କେତେ ଜଣ ଭିନ୍ନ ଭିନ୍ନ ଆଳ ଦେଖେ ସେମାନେ ଗଲେ ନାହିଁ। ଆଜି ମଧ୍ୟ ଭିନ୍ନ ଭିନ୍ନ ଜାଗାକୁ କଷ୍ଟରେ ଅର୍ଥ କୁଆଡ଼ୁ କୁଆଡ଼ୁ ସାଉଁଟିକି ଆମେ ଦେବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଯାହାକି ପରିତ୍ରାଣ ପାଇବା, ଅନନ୍ତ ସ୍ୱରୂପ ଉଦ୍ଧାର ପାଇବା, ଏହିପରି ନିମନ୍ତ୍ରଣ ପତ୍ରକୁ ଆମେ ଅଗ୍ରାହ୍ୟ କରୁଛୁ। ତେବେ ଆମମାନଙ୍କର ଭବିଷ୍ୟତ କ'ଣ ହବ? ତାପରେ ଆଉ ଗୋଟିଏ ଦେଖୁଛୁ, ଯେତିକି ଯାହା ମୁଁ କହିବି ଲୋକର ବାଧାର କାରଣ ହେଇପାରେ। ଆଉ ଗୋଟେ ସପ୍ତାହର ପାଠ, ଯାହାକି 18 ତାରିଖର ପାଠ, ଟିକେ ଠିଆ ସେ କ'ଣ କହୁଥିଲା? ଭିକ୍ଷ ମାଗୁଥିଲା। ଆଚ୍ଛା, ଆମେ ନୂତନ ନିୟମରେ କେତେଟା ଲାଜାର ଦେଖୁଛୁ? କେତେଟା ଲାଜାର? ଇଏ ହେଉଛି ଭିକ୍ଷ ମାଗିବା ଲାଜାର, ଆଉ ଗୋଟେ ହେଉଛି 4 ଦିନର ମୋଡ଼ା ଜୀବନ ପ୍ରାପ୍ତ ହେବା ବା ମାର୍ଥା ମୌର୍ଯ୍ୟଙ୍କର ଭାଇ ଲାଜାର। ତେବେ ଲାଜାର ଅର୍ଥ ଆମର ଅଧ୍ୟକ୍ଷ ମହାଶୟ ମହାମାନଙ୍କ ତରଫରେ କହିଥିଲେ, ମୁଁ ମାତ୍ର ଭାଇମାନଙ୍କୁ କହିଛି, ସେ ଅର୍ଥର ନାମ ଟିକେ କହିବୁ କି? ଲାଜାର ଅର୍ଥ ଈଶ୍ୱର ମୋର ଆଶ୍ରୟ। ସେ ତାଙ୍କଠାରେ ଆଶ୍ରୟ ନେଲେ, ତାଙ୍କୁ ଭୟ ଭକ୍ତିର ଜୀବନ କାଟିଲେ, କାହା ଗୋଡ଼ରେ ସେ ରହିଲେ? ଅବ୍ରାହ୍ମର ଗୋଡ଼ର ଅର୍ଥ ବିଶ୍ରାମର ସ୍ଥାନ, ସେ ବିଶ୍ରାମ ପାଇଲେ। କିନ୍ତୁ ଯେ କି ପ୍ରତିଦିନ ଧନୀ ବ୍ୟକ୍ତି କ'ଣ କହୁଥିଲା? ସେ ଆମୋଦ ପ୍ରମୋଦ, ଆଉ କୌଣସି ଦିନ ତାର ଦୁଃଖର ଦିନ ନଥିଲା। ସେ ସବୁବେଳେ ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ବସ୍ତ୍ର ଯାହାକି ଚାଲି ଆସିଲା ସମୟରେ ଚକମକ ଲାଗୁଛି, ଲୋକମାନଙ୍କର ଲୁଗାରେ ଗୋଟେ ଗୋଟେ ପଥର ଯାକ ଲାଗିଥାଉ ନାହିଁ, ଠିକ୍ ସେମିତି କରି ଯେତେବେଳେ ଖରା ତାଜ ବା ସୂର୍ଯ୍ୟର କିରଣ ପଡ଼େ ତା ପ୍ରକାଶ ପାଏ, ସେମିତି କରି ସେ ବସ୍ତ୍ର ପିନ୍ଧି ମହା ଆଡ଼ମ୍ବରେ
ଆଡମ୍ବର ତ ଗୋଟେ ଗଲା ମହା ଆଡମ୍ବର ହେଲେ ବାଦ୍ୟ ବାଦଣ ଯେମିତି କେମିତି ହେଇଥିବ ସେ ସେଭଳି ଜୀବନରେ ଆପଣ କରୁଥିଲା କିନ୍ତୁ ତା ପାଖରେ ଜଣେ ଭିକ୍ଷା ମାଗୁଛି କାକୁ ହେଇ ରହିଛି କୁକୁର ମାନେ କାହାକୁ କାଟୁଛନ୍ତି ତା ପ୍ରତି ଦୃଷ୍ଟି ନାହିଁ କିଏ ଭାଇ ଭଉଣୀ ମାନେ ଆଜି ଆମମାନଙ୍କୁ ମଧ୍ୟ ସେ ପ୍ରଶ୍ନ ଆସିପାରେ ପଟଳ ତୁ ଯେତେବେଳେ ତୋ ଘରେ ଭଜା ସଂକୁଡ଼ା ହେଉଛି ପାଇସ ହେଉଛି ତୁ ପଢ଼ୁଥିବୁ ତୁ ଦୃଷ୍ଟିପାତ କରୁଛୁ କି ଅସହାୟ ପାଇଁ ତୁ ଦୃଷ୍ଟିପାତ କରୁଛୁ କି ଏ ପ୍ରଶ୍ନ ମୋତେ ଯେତେବେଳେ ଆସିପାରେ ମୁଁ କ'ଣ ଉତ୍ତର ଦେବି କିନ୍ତୁ ସେଦିନ ଧନୀ ଶ୍ୟାମ ଭ୍ରମଣ କରୁଛି ମହା ଆଡମ୍ବର ସହିତ ପ୍ରଭୁ ତାଙ୍କୁ ଅଧ୍ୟକ୍ଷ ଦେଇଛନ୍ତି କିନ୍ତୁ ଫାଟକ ପାଖରେ ଅଛି ଦୁଃଖ ଭୋଗୁଛି ଯନ୍ତ୍ରଣା ଭୋଗୁଛି ତାକୁ ଦୃଷ୍ଟିପାତ କରାନାହିଁ ଯଦି ନିଜେ ନିଜକୁ ସମୀକ୍ଷା କରିବା ଆମେମାନେ ମଧ୍ୟ ସେ ଧନୀ ବ୍ୟକ୍ତି ପରି ନିଜ ଶରୀର ନିମନ୍ତେ ନିଜର ଭୋଗ ବଢ଼ାଇବା ନିମନ୍ତେ ଆମେ ସବୁବେଳେ ଚିନ୍ତା ବ୍ୟତିବଦ୍ଧ ଥାଉ କିନ୍ତୁ ଅସହାୟ ବ୍ୟକ୍ତି ପାଇଁ କୌଣସି ଦରିଦ୍ର ବ୍ୟକ୍ତି ପାଇଁ ଏବେ ଯେତେବେଳେ ଯୁବାମାନେ ଭାଇମାନେ ଭାବୁଛନ୍ତି କୌଣସି କୌଣସି ଅସୁସ୍ଥ ବ୍ୟକ୍ତି ପାଇଁ ଦାନ ଦେବା ପାଇଁ ଦାନ ମାଗିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କ ପୃଷ୍ଠଚିତ୍ର ହକ ଖୋଲୁଛି କି ସେଦିନ ଧନୀ ସେ ମହା ଆଡମ୍ବର ସମୟ ଆସିଲା ଦୁଇ ଜଣ ଯାକ ମଲେ ନା ଜଣ ମଲା ଦୁଇ ଜଣ ଯାକ ମଲେ ସେ ଦରିଦ୍ର ଘା ଫିଙ୍ଗିବ ଥିଲା ମଲା ଏ ପ୍ରତିଦିନ ଆମୋଦ ପ୍ରମୋଦ ମହା ଆଡମ୍ବର ଯେ ଜୀବନଯାପନ କରୁଥିଲା ଇଏ ବି ମଲା କିନ୍ତୁ କାର ସମାଧି କି ସେମାନେ ଦୂତ ମାସରେ ଆସିଲେ ଆଉ କୋଉଠି ଗଲା ସେ କିନ୍ତୁ ଧନୀ କୋଉଠି ଗଲା ଯୋଉଠି ସେ ତାକୁ ପକାଗଲା ସେ ଜିନିଷ ହଉଛି ଭଲ ଭଲ ହଉଛି ବୁଣିଛି କାଟୁଛି ସେ କରୁଥିଲା ଆମ ପ୍ରମୋଦ କରୁଥିଲା ଆନନ୍ଦ ଉଲ୍ଲାସ କରୁଥିଲା ତା ଜୀବନରେ ଖାଇ ପିନ୍ଧିବି ନିଜ ଶରୀର ସୁଖ ବେଳା ପାଇଁ ସେ ଲାଗିଥିଲା ମୃତ୍ୟୁ ସୁନିଶ୍ଚିତ ଆମେ ଯେତେ ଅଛୁ ଜନ୍ମ ହେବା ପାଇଁ ଆସିଛୁ ଏ ଜଗତ ନିଶ୍ଚିତ ଛାଡ଼ିଥିବା ଅନେକ ଲୋକ କହନ୍ତି ଏଇ ଜଗତର ଏକା ସ୍ୱର୍ଗ ଅଛି ଏ ଜଗତର ଏକା ନର୍କ ଅଛି ଏଟା ସମ୍ଭବ କି ମୁଁ ଅନେକ ଥର ଶୁଣିଛି ସେମାନଙ୍କ ନାମ ପ୍ରକାଶ କରିବିନି କିନ୍ତୁ ଯେତେବେଳେ ସେମାନେ କହନ୍ତି ମୁଁ ମନେ ମନେ ହସେ କାହିଁକି ଏ ବାବୁ ଏ କଥା କହୁଛୁ ଏଇଠି ସ୍ୱର୍ଗ ଏଇଠି ନର୍କ ହେଲେ ସମସ୍ତେ ତ ଭୟ କରିନ ଥାନ୍ତେ ନିଶ୍ଚିତ ସ୍ୱର୍ଗ ଅଛି ନର୍କ ଅଛି ଆମେ ସମସ୍ତେ ତ ସ୍ୱର୍ଗ ବାହାରିଥିବା ଏହା ଅସମ୍ଭବ ବାପ୍ତିସ୍ମ ହେଇଗଲେ ଆମେ ଯେ ତାଙ୍କର ସନ୍ତାନ ସନ୍ତତି ହେଇଯିବା ହଁ ହେଇପାରିବା କିନ୍ତୁ କି ପ୍ରକାର ସନ୍ତାନ ସନ୍ତତି ହେଇପାରିବା ଦେଖନ୍ତୁ ଏ ଆଡମ୍ବର କଲା ଦିନ ଆସିଲା କଳମର ଜାଗାରେ ବସିଛି କାହିଁ ସେ ଆମର ପ୍ରମୁଖ ସ୍ଥାନ ସେ ନିଜେ ପ୍ରକାଶ କରୁଛି ଯାହାକୁ ଦେଖିନଥିଲା ଯାହାକୁ ଦୃଷ୍ଟି କରୁନଥିଲା ସେ ମଣିଷ କ'ଣ କରୁଛି ରାଜା ଏଠି ପଳାଇ ଶାନ୍ତିରେ ଅଛି ମୁଁ କାହିଁକି ଏ ପ୍ରକାର ମୁଁ ପରା କଳବଳ ହଉ ମୁଁ ପରା ଶାନ୍ତିରେ ଆଡମ୍ବର ଜୀବନ କାଟୁଥିଲି ଆଉ ଗୋଟେ ଭଲି ପ୍ରକାର ଦେଖିବା ତାହା ହଉଛି ଲୋକ ବାରର ଅଂଶ ବାବୁ ବୋଲି ଡାକିଲେ ତାକୁ ରେ ନିର୍ବୋଧ
ଦେଖି ଖା ପି ମୌଜ ମଜଲିସ କର ବିଶ୍ରାମ କର ବୋଲି ତା ତୁମକୁ କହୁଛି ତାକୁ ସେ କଥା ସବୁ ନ କହୁନି ରେ ନିର୍ବୋଧ ଆଜି ରାତିରେ ତୋର ପ୍ରାଣ କଥା କ'ଣ ହେବ ସେଥିରେ ତୁ ଯାହା ଯାହା ଆୟୋଜନ କରିଅଛୁ ସେଇ ସବୁ କାହାର ହେବ ସେ ବି ସେ ସ୍ଥାନକୁ ଯାଇଥିବ କାହିଁକି ନା ତାର ମୁଖ କଥା କହିନି ସେ କହୁଛି ସବୁ ସତ୍ୟ ମାନେ କ'ଣ କଲା ମୁଁ ଘର ଘରକୁ ଘର ତ୍ୟାଗ କରିଦେବି ଯଥେଷ୍ଟ ସମ୍ପତ୍ତି ରଖିବି ଆଉ ମୋ ମନକୁ କହିବି ଖା ପି ଆଜି ଆମେ ମୁଖ୍ୟ ଖାଇବା ପିଇବା ପିନ୍ଧିବା ଏଇ ବିଷୟରେ ସମସ୍ତେ ଜଣା ପଡ଼େ ନାହିଁ ସମସ୍ତେ ଚିନ୍ତିତ ବ୍ୟତିବ୍ୟସ୍ତ କିନ୍ତୁ ସମସ୍ତେ ସବୁ ଛାଡ଼ି ଚାଲିଯିବା କେଉଁଠିକି ଯିବା ସେଇଟା ଗୋଟେ ଆମର ଲକ୍ଷ୍ୟ ନାହିଁ ଆମର ଲକ୍ଷ୍ୟ ହେବ କ'ଣ ସେ ସ୍ୱର୍ଗରାଜକୁ ଯିବା ପାଇଁ ସେ ସ୍ୱର୍ଗରାଜ ଯିବା ପାଇଁ ଆମେ ସମସ୍ତ ପରିତ୍ୟାଗ କରିବାକୁ ହେବ ଯାହା ଯାହା ପରିତ୍ୟାଗ କରିବାକୁ ଅଛି ଅତି କଷ୍ଟ ହେଲେ ମଧ୍ୟ ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ତାଙ୍କଠାରୁ ଆଶୀର୍ବାଦ ପାଇ ଆମେ ସେକୁ ରକ୍ଷା ପାଇବା ପାଇଁ ଚେଷ୍ଟା କରିବା ନର୍ଗରେ କଲହଲ ହେଲା ସେ ଧନୀ ସେ ରାତିରେ ତାକୁ ନିଆଗଲା ଆମ ବର୍ଷ ବର୍ଷ ପାଇଁ ସେ ଯୋଜନା କରିଦେଉଛି ପାଞ୍ଚ ବର୍ଷ ଯୋଜନା ଦଶ ବର୍ଷର ଯୋଜନା ନାହିଁ ସରକାର କରୁନାହାନ୍ତି ଠିକ୍ ସେମିତି ସେ ଯୋଜନା କରିସାରିଲା କିନ୍ତୁ ସେ ରାତିରେ ସେ ଆମମାନଙ୍କର ତିନୋଟି ସପ୍ତାହର ସଣ୍ଡେ ସ୍କୁଲ ଆମେ ପୁନରାବର୍ତ୍ତନ କରୁ ବର୍ତ୍ତମାନ ଆମେ ଦେଖିବା ଯେ ଆଳୁଚି କଥା ଯାହା ଦିଆଯାଇଛି ଆପଣମାନେ ତା ପଢ଼ି ଜାଣିସାରିଲେ ବୁଝିସାରିଲେ ଏଇ କଥା ଯେତେବେଳେ ପଢ଼ାଯାଉଛି ଏଇଟା ପଢ଼ିବା ପୂର୍ବରୁ ମୁଁ ଗୋଟେ ଗୀତ ଏବେ ଶୁଣିଲି ମୋ ମନକୁ ଚିନ୍ତା କଲି ପ୍ରଭୁ ଆମେ ଜଗତରେ କାହିଁକି ଗର୍ବ ହେଉଛୁ କାହିଁକି ଅହଙ୍କାର ହେଉଛୁ କାହିଁକି ଆମେ ଲୋକ ଦେଖାଣି ଧର୍ମ ପର୍ବ କରୁଛୁ ଗର୍ବ ଧର୍ମ ଅଭିମାନ କାହିଁକି ବାବୁ କ'ଣ ପାଇଁ ବଳ ଆସି ମୋର ଥିଲା ବଳ ଯୌବନ ଅବସ୍ଥାରେ ମୁଁ ଖେଳିବେ ଗଛ ଚଳି ପଡ଼ୁଥିଲି ଏବେ ବାବଦ ଚଳିବା ପାଇଁ ଭଲ ଆମେ ଆମ ବୟସକୁ ଆମ ଜୀବନକୁ ସମୀକ୍ଷା କରିବା ଯେଉଁ ଗର୍ବ ଅଛି ଯେଉଁ ଅହଙ୍କାର ଅଛି ଆମେ ଟିକେ ଚିନ୍ତା କରିବା ସେହି ପ୍ରକାର ଲୋକ ଏଥିପାଇଁ ବାହାରୁଛି ପ୍ରିୟ ଭାଇ ଓ ଭଉଣୀମାନେ ଆମେ ବାଇବେଲ ଫାରୁଚି କଥା ଶୁଣିବାକୁ ଯାଉଛି ମୁଁ ମଧ୍ୟ ଗୋଟେ ଫାରୁଚି କହିଲେ କାହିଁକି ମୁଁ କହିଲା ବେଳକୁ ଚକା ଚକା କଥା କହିଯାଉଛି ମୁଁ କହିଲା ବେଳକୁ ଲମ୍ବା ଲମ୍ବା ବାଦ କହୁଛି ମୁଁ କହିଲା ବେଳକୁ କହୁଛି ଯେ ମୁଁ ବାଦ ଜାଣୁଛି ଆଉ କେହି ନାହିଁ ତମେ ଥର ଶୁଣିଛି ଏ ବିଷୟ ଅନ୍ୟମାନଙ୍କର ବାଦ ଭୁଲେଇ ଯାଉଛି ମୋର ବାର୍ତ୍ତାଟା ଠିକ ସେ ଏକା ପାରୁଛି ତରଣୀୟ ମୁଁ ସେ ପ୍ରକାର ଯଦି କହୁଛି ମୁଁ ପାରୁଛି ଆଉ ପାରୁଛି ବିଷୟରେ ଅନେକ ଆମେ ଚିନ୍ତା କରିବା କ'ଣ ପାରୁଛି ପାରୁଛି ବୋଲି ଥିଲା ହିବ୍ରୁ ପୁଣି ଅରାମିକ ଭାଷାରେ ତାହା ଲେଖାଯାଇଛି ତା ପାରୁଛିର ଅର୍ଥ ପୃଥକୀକୃତ ସେ ଅଲଗା ଏକା ଅନ୍ୟମାନଙ୍କ ଠାରୁ ସେ ନିଜକୁ ଜ୍ଞାନୀ ଧାର୍ମିକ ସତ୍ୟବାଦୀ ଏହା ଆମେ ଯେତେବେଳେ ସୁଯୋଗ ମିଳେ ସମୟ ମିଳେ ତାଙ୍କର ଭବିତ ବାକ୍ୟ କହିବା ପାଇଁ ସେ ସମୟଯାକ ଆମେ ନିଜକୁ ଧାର୍ମିକ କରି ଭାବୁଛୁ ଆଉ ଅନ୍ୟକୁ ଅମୂଲ ଦେଇକି ଆମେ ଶିକ୍ଷା ଦେଇଥାଉ ତେବେ ଆମେ ଅର୍ଥାତ୍ ମୁଁ ଜଣେ ଭାବୁଛି ସଦୃଶ୍ୟ କାରଣ ମୋର ଜୀବନ ଶୈଳୀ କି ପ୍ରକାର ଆଜି ଆମେ କାହିଁକି ଆସିବୁ ଉପାସନା ପାଇଁ ତାଙ୍କର ଆଶୀର୍ବାଦ ପାଇବା ପାଇଁ ତେବେ ଆଜି ଆମେ ଦେଖିବା ଦୁଇ ଜଣ ବ୍ୟକ୍ତି ସେମାନେ ଉପାସନା କରିବାକୁ ଯାଉଛନ୍ତି ଆମେ ଦୁଇଶହ ଲୋକ ଚାରିଶହ ଲୋକ ଆସିଛୁ କାହାର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି କାହାର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି ଏହା ମଧ୍ୟ ସେ ଟେଲିପ୍ରିଣ୍ଟରେ ପ୍ରିଣ୍ଟ ହେଇଯାଉଛି ଅଟଳ ଆଜି ମୋତେ ସୁଯୋଗ ମିଳିଛି ତୁ ଭାବୁଛୁ ମୁଁ ସବୁ ଜାଣୁଛି ମୁଁ ସବୁ କହିପାରୁଛି ମୁଁ ସମସ୍ତଙ୍କଠାରୁ ଭଲ ପାଠ୍ୟ ଜାଣେ କିନ୍ତୁ ଏଇଭଳି ଲୋକମାନେ ତଳେ ବସିଛନ୍ତି ତିନି ମାସ ଅନ୍ୟ ମାସ ମିଳିଦିଏ ସେମିତି କହିବ ପାରନ୍ତି ବୁଝେଇବ ପାରନ୍ତି କିନ୍ତୁ ବାକ୍ୟ ଭଲ ଜାଣୁ ତେଣୁ ଯେତେବେଳେ ବାକ୍ୟ ସୁଯୋଗ ଦିଆଯାଏ ଆପଣଙ୍କୁ ସଂଯୋଗୀ ଗୋଟେ କଥା କହିବି ମୋର ଛୋଟ ଛୋଟ ଝିଅମାନେ ମୋତେ ମୁଖ ବନ୍ଧ କଲେ କଥା କିନ୍ତୁ କହିବାକୁ ବାଧ୍ୟ ଏଇଠି ଗୋଟେ ସ୍ପିକର ଥିଲା ନାହିଁ
ପିଲାମାନେ ଏଇଠିକୁ ଶିଖେଇବେ, ତାକୁ ଆମେ ପଙ୍କା କରିଦେଉ, ଏପଟେ ଲେଖେଇ ଦେଉ, ଏଇଟା ସ୍ୱର୍ଗକୁ ଆମେ ଇଚ୍ଛା କରୁ। ଆଉ କେତେ ଏମିତି ଲୋକ ଅଛନ୍ତି କି ଆମ ମଞ୍ଚ ନୁହେଁ, ଏଇଟା ପବିତ୍ର ଭୂମି, ଆବଶ୍ୟକତା ନାହିଁ। ଆମର ଠିଆ ହେବାର ଚାହାଣି ମଧ୍ୟ ଅଲଗା, ଆମର କହିବାର ଅଙ୍ଗ ଭାଗ ମଧ୍ୟ ଅଲଗା। ପ୍ରଭୁ ତା ଚାହାନ୍ତି ନାହିଁ, ଯେମିତି ପବିତ୍ର ସ୍ଥାନ। କିନ୍ତୁ ସରକାର ଚବିଶ ପର୍ବଟାରେ ଦୁଇ ପର୍ବ ତିନି ପର୍ବ ଲେଖା ଯାଏ, କେଉଁମାନେ ତାଙ୍କର ସେ ଗାଁରେ ଆରୋହଣ କରିବେ, କିଏ ତାଙ୍କର ପର୍ବତ ଆରୋହଣ କରିବ, ଯାହାଙ୍କର ଯାହାଙ୍କର ଅନ୍ତର୍ଗତ ନିର୍ମଳ। ତେବେ ଏହିପରି ପବିତ୍ର ସ୍ଥାନରେ ଆମେ ଏଇ ପଟ ଟିକେ ସେଇ ପଟ ଟିକେ, ଏହା ରଙ୍ଗମଞ୍ଚ ନୁହଁ। ମଣ୍ଡଳୀ ସ୍ଥିର କରିଥିଲା ଏଠି, ୟାକୁ ବି ଭାଙ୍ଗି ଉପାଡ଼ି ଦେଲେ, ଗୋଟିଏ ସ୍ଥାନ ଅଛି ସେଇଠି ଆମେ। ତେବେ ଏଠି ଦେଖୁଛୁ ସେ ଭାବୁଛି ଆପଣା ଆପଣା ଧାର୍ମିକ, ଆପଣା ଆପଣାକୁ ବୋଇଲେ ନିଜକୁ ଧାର୍ମିକ ଜ୍ଞାନ କରି ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ତୁଚ୍ଛ, ହେ ମୁଁ ପ୍ରବାସ କରୁଛି, ମୁଁ ପ୍ରାର୍ଥନା କରୁଛି, ମୁଁ ଦାନ କରୁଛି, ମୁଁ ସାହାଯ୍ୟ କରୁଛି, ଏ ସବୁ ମୁଁ କରୁଛି, ମୋ ଦୃଷ୍ଟିରେ ମାନେ ଆଉ କିଛି ନୁହଁ। ଯେତେବେଳେ ଆମେ ଏଠି ଆସିଯାଉ ଆମ ଦୃଷ୍ଟିରେ କିଛି ନୁହଁ। ଲୋକମାନେ ମନେ ଲୋକ ଅନୁଭବ କରିଛି, ନାମ ପରିବର୍ତ୍ତନରେ କାମ ବି ପରିବର୍ତ୍ତନ, ଯେତେବେଳେ ଆମେ ପଦ ବି ଆସେ ସବୁବେଳେ ମନ ଯୋଉରେ ଆମେ ଉପାସନା ଜଗିଥାଉ, ଯେତେବେଳେ ପଦ ବି ଖାଲି ଯାଏ ଆମେ ପାସରି ଯାଉ। ତେବେ ଏ ଭାବୁଛି ନିଜକୁ ଧାର୍ମିକ ଭାବୁଛି, କରୁଛି ଆଉ ମୁଁ କରି କିଏ ନାହିଁ, ଏ ହେଉଛନ୍ତି ସେ ଭାରତୀୟମାନେ ସେଇ ସର୍ବର ଗୋଟେ ଗୋଷ୍ଠୀର ଲୋକମାନେ ଥିଲେ। ଯାହାକି ଯେତେବେଳେ ଆମେ ଦେଖୁଛୁ ମାତୃ ତାର ତେଇଶ ପର୍ବରେ ଭାରତୀୟମାନେ ଯେଉଁ ଗର୍ବ ଅହଙ୍କାରରେ ଶିକ୍ଷା ଲାଭ କରୁଥିଲେ, ନିଜକୁ ପ୍ରକାଶ କରୁଥିଲେ, ଆତ୍ମ ଧାର୍ମିକତା ଥିଲା, ଈଶ୍ୱର ପରାୟଣତା ନଥିଲା। ତେଣୁ ପ୍ରଭୁ କ'ଣ କରୁଛନ୍ତି ସେ ତେଇଶ ପର୍ବ ପନ୍ଦର ପଦରେ, ରେ କପଟି, ମୋତେ ଲୋକେ କହିବେ ରେ ଅଟଳ ତୁ କ'ଣ କହୁଛୁ, ସରିଗଲା ପରେ ଯେତିକି ମାଇକ୍ ଫାଟିଲା ପରେ କହୁଛି ସବୁ ସରିଗଲା। ସେ ଭାବୁଛି ମୁଁ ଧାର୍ମିକ, ମୁଁ ସଂକଟ ୟାର ପରି ନାହିଁ, ନିର୍ଦ୍ଦେଶ ଦେଉଛି ତାକୁ କ'ଣ କହିବାକୁ, ରେ କପଟି, ଅର୍ଥାତ୍ ନରକର ପାତ୍ର ସେ। ମୁଁ ସମ୍ପୂର୍ଣ୍ଣ ଜୀବନ ଅଧ୍ୟୟନ ବାଇବେଲ ଭଳିଆ ପ୍ରକଟ ସେଇଟା କପଟି ବୋଲେ ନରକର ପାତ୍ର। ତାପରେ ଏ ଅନ୍ଧପଦର୍ଶକ, ସେମାନଙ୍କର ଗର୍ବ, ସେମାନଙ୍କର ଅହଙ୍କାର, ସେମାନେ ଯେଉଁ ଫୁଲୁଥିଲେ ଆମେ ଧାର୍ମିକ, ଆମେ ସ୍ୱଚ୍ଛ, ମୁଁ ଏମିତି ପ୍ରାର୍ଥନା କରୁଛି, ଏମିତି ଦାନ କରୁଛି, ଆଉ କେହି ନାହିଁ ବୋଲି ଯେଉଁ ଭାବୁଥିଲେ, ଏ ସବୁ ପ୍ରଭୁ ଦେଖିଲେ ଦେଖିଲେ ଆକା ରେ କପଟି, ହାଏ ଦଣ୍ଡର ପାତ୍ର ଭାରତୀୟ ଗୋଶାସ୍ତ୍ରୀମାନେ, ହାଏ ଅନ୍ଧପଥ ପ୍ରଦର୍ଶକ। ପିଲାମାନେ ଅନ୍ଧ ପଥ ପ୍ରଦର୍ଶକ ବୋଲି କ'ଣ ପାଠ ଦେଖେଇବା ହେଲେ ଅଙ୍ଗ ପାଠ ଦେଖେଇବ କି, ପ୍ରଭୁ ତାକୁ ଚିନ୍ତି ଦେଉଛନ୍ତି କି ଭାରତ ମୁଁ ପ୍ରାର୍ଥନା କରୁଛି, ମୁଁ ଦାନ ଦେଉଛି, ମୁଁ ଯାହା କରୁଛି ବି ସେ କହୁଛି ଆପଣା ଆପଣଙ୍କୁ ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ ତୁଚ୍ଛକାର କରୁଥିବା କିନ୍ତୁ ଆତ୍ମନିର୍ଭରଶ ଲୋକଙ୍କୁ ସେ ପ୍ରଭୁ ଏମିତି ସ୍ୱତୁରକ ଭାବରେ ଦେଇଛନ୍ତି ଦୃଷ୍ଟାନ୍ତ ଯେ ବୁଝି ହେଇଯିବ। ତେଣୁ ସେମାନେ ପଚାରିଲେ ଗୁରୁ ତୁମେ ସବୁବେଳେ ଦୃଷ୍ଟାନ୍ତ ଦେଇ କାହିଁ କଥା କହୁଛ, ଲୋକମାନେ ଯେମିତି ବୁଝିପାରିବେ। ଯେତେବେଳେ ଗୋଟେ ଅନୁସରଣୀୟ ଗଣିତ କରାଯିବ ତାକୁ ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ତାକୁ ଗୋଟେ ସାହାଯ୍ୟ ପାଇଁ କରାଯାଇଥିବ, ତାକୁ ଦେଖିକି ସେ ସବୁ କରିବ। ତେବେ ଏଇଠି ଦେଖୁଛୁ ଯେ ସେମାନଙ୍କୁ ଏଇ ପ୍ରକାର କହିଲେ କିଛି ଯେ ଭାବୁଛି ମାନେ ତୁମେ କ'ଣ ଲୁଣ୍ଠନ କାରୀ ବୋଲି ସେମାନଙ୍କୁ ନାମ ଦେଲେ, ଶୁକ୍ରୀକୃତ ସମାଧି ବୋଲି ତାଙ୍କୁ ନାମ ଦେଲେ, ଅଧର୍ମରେ ପରିପୂର୍ଣ୍ଣ ତୁମେ ବୋଲି ନାମ ଦେଲେ ତାଙ୍କୁ, ରେ ବାଣସର୍ପ ବଂଶ ବୋଲି ମଧ୍ୟ ନାମ ଦେଲେ। ଏଇ ପଦ ତାଙ୍କୁ ଦେଲେ ଯେ ସବୁବେଳେ ତାଙ୍କେ ପ୍ରାର୍ଥନା କରୁଛନ୍ତି, ଧର୍ମଜୀବନ ଯାପନ କରୁଛନ୍ତି, କିଏ ଆଉ ଆମର ସହିତ ସମାନ ନାହିଁ ବୋଲି କହୁଛନ୍ତି, ତାଙ୍କ ସବୁ ଯାକ କ'ଣ କହୁଛନ୍ତି, ପ୍ରଭୁ କଥା କହୁଛନ୍ତି।
ସେମାନେ ଲୋକ ଦେଖାଇବା ପାଇଁ ତେଇଶ ପର୍ବ ମାଥିଓ ତେଇଶ ରେ ପାଞ୍ଚ ଲେଖା ଯାଇଛି, ସେମାନେ ଲୋକ ଦେଖାଇବା ପାଇଁ ଆପଣା ଆପଣାର ସମସ୍ତ କ୍ରିୟାକର୍ମ କରନ୍ତି, କାରଣ ସେମାନେ ନିଜ ନିଜର କବଚ ପ୍ରଶସ୍ତ କରନ୍ତି ଓ ବସ୍ତ୍ର ଝୁମ୍ପା ବଡ଼ କରନ୍ତି। विषय गुड़ाकर ଯେତେବେଳେ ବିଚାରାଳୟରେ ଲୋକେ ବସନ୍ତି, ସୁପରାମର୍ଶ ନଥିଲା, ତା ପାଇଁ କହିଲେ ଅନ୍ଧପଥ ପ୍ରଦର୍ଶକ ମାନେ ତୁମେ କାହାକୁ ଲେଖା ହେଇଛି ବଡ଼ ବଡ଼ ପାପ କରିଥିବା ବ୍ୟକ୍ତିମାନଙ୍କୁ ମଣ୍ଡଳୀର ହାଲ ଭାବରେ ଛାଡ଼ି ଦେଉଛି, ଛୋଟ ଛୋଟ ସାଧାରଣ କଥାକୁ ଧରି ବସନ୍ତି, ଘଣ୍ଟା ଘଣ୍ଟା ଚର୍ଚ୍ଚା କରନ୍ତି, ସେଇ ଭାରତୀମାନଙ୍କ ପରି ଆମେ ଜୀବନଯାପନ କରୁଛୁ। କୁଆଡ଼େ ମଶାରେ ଯୋଉ ଆମେ ଟାଣୁ ସେଠି ଯଦି ଆମେ ଛାଡ଼ିବା ମଶା ପଳେଇବ, କିନ୍ତୁ ତାକୁ ଛାଡ଼ୁଛି, କିନ୍ତୁ ଓଟୋ ତାକୁ ଛାଡ଼ିଲେ ନ ଛାଡ଼ିଲେ ରହିଯିବ। ଏହି ପ୍ରକାର କାର୍ଯ୍ୟ ସେମାନେ କହୁଥିବା ତୁମେ ବଡ଼ ବଡ଼ ଦୋଷ ଦୁର୍ବଳତାକୁ ଛାଡ଼ିଦେଇ ସାଧାରଣ ସାଧାରଣ କଥା କରିଥାଉ। ଆଉ ଗୋଟେ ଦେଖିବା ଆମେ ଛବିଶ ପଦରେ ଯେଉଁଟିକୁ ଉଠିକି ପଢି କରିଲୁ, ଆଗେ କଣ କରିବ କିନାର ଭିତର ପରିଷ୍କାର କର, ଉପରଟା ନାହିଁ ବୋଲି କହୁଛନ୍ତି, ଉପରେ କେମିତି ହେଲେ ମୋତେ ଚଳୁଛି ସେଟା ଦେଖନି। ବେଲେ ଆମମାନଙ୍କର ଖ୍ରୀଷ୍ଟିଆନର ଜୀବନ ଯାପନ ବର୍ତ୍ତମାନ ପରିସ୍ଥିତିର ବିଶ୍ୱାସୀ ବିଶ୍ୱାସୀ ମାନଙ୍କର କର୍ମ, ଆମେ ଖାଲି ଉପ୍ରିୟା ଉପ୍ରିୟା ଆମେ ଉପାସନା କରିଥାଉ, ଭିତରେ ସବୁ ଦୁର୍ଗନ୍ଧ ପଶିଛି, ମନ୍ଦିର ସେ ମନ୍ଦିର ବାସ କରିବା ପାଇଁ ଇଚ୍ଛା କରୁଛନ୍ତି, ଖାଲି ଉପରେ ନାହିଁ। ବର୍ତ୍ତମାନ ଉତ୍ସବ କାର୍ଯ୍ୟସୂଚୀ ଆସିଗଲାଣି, ମୋର ପରେ ଆପଣ ବାଧ୍ୟ ଜାଣୁନାହାନ୍ତି କହୁଛନ୍ତି।
কিন্তু আর সেই প্রার্থনা পরে আমি মহাগ্রহে প্রার্থনা সে রোম সরকার দ্বারা নিযুক্তি প্রাপ্ত হয়েছে মহাগ্রহী মানে কর আদায় যাহা করুলে তা রোম সরকার দান করুলে আর সে করগ্রাহী বহুত সম্পত্তি সংগ্রহ করুলা কো প্রকার ভাবে সে সম্পত্তি সংগ্রহ করুলা ঠকুলা মিছ করুলা বিভিন্ন প্রকার আড় দেখি উত্তম আকারে সে নেওয়া দ্বারা তাকে যেহুদি মানে রে পাপি বলে কৌলে তুচ্ছ দেখে পাটে যদি হবড়াই গেলে গুরুকু চাই যাবে এ পাপি এতে ঘূর্ণ লা যেতবে পাড়া হাইস্কুলে পড়ুছি সেতবেলা দেখি কুস্তি লোক মানে তার পকাইবা ধূপা মারি মারি আসবে লোক মানে চালি আর সে তো তার পাঠ দিয়ে না ঠিক সেমতি এই বরগ্রাহী মানে যে করা আদায় করুলে আর সেই করা আদায় সময় যে প্রকার অন্যায় ভাবে করা আদায় করুলে সেইপাই কিছু লোক মানে কম কলে পাপি সেমানু আখ্যা দেখে আগ আমি দেখুছ লোক পাঁচ আঠে লেখা যায় আর বিভিন্ন প্রকার চিসায় তার ঘর পাঁচ লেখা যায় মু অসুস্থ মতাদ বিশিষ্ট মনুষ্য মধ্যে বাস করছি সে আপনার বিভিন্ন করছি সে এতে সুন্দর প্রার্থনা করছি কেবে আমার যেটা বাহু জনে গোটে মন্ডলে মো জনে পাপি প্রভু মতো ক্ষমা কর বলবার তাকে পরামর্শ করে তু পাপি বলে কী প্রার্থনা কর তাকে অ্যাকশন দেওয়া মতো চেষ্টা করে অন্য মন্ডলের কথা তবে এটি করগ্রাহী সত প্রকৃতরে নিজকে বিভিন্ন করে অনুতাপ করি মু নিশ্চিত অন্যায় করি কর আদায় করছি যা কি জটের কথা সে ধার্মিক হয়েগলা অপরাহ সন্তান হয়েগলা সাহস কলা না কিন্তু আপনার ছাতি দুঃখ আছে সমস্যা আছে কান্দিবা অনুতাপ করা ছাতি মারি মারি মা মানে ভাই মানে কান্দি আপনার নিজ অযোগ্যতা স্বীকার করি নম্র হয়ে অনুতাপ করি ছাতি মারি প্রভু প্রার্থনা করছি প্রভু মুখে পাপি এই স্বর মু পাপি যেতবে না দাউদ উপরে বড় পাপ কলে নানন ভবিষ্যৎ যেতবে আসি জনাই দেলে মহারাজ সে তুমি বলু বলু রাগ চি দেলে লোকে কহতি দাউদ পাপ করা ক্ষমা পাই গেল আমি না তাকে লেখা গলা সেই গোটি পাপ ছড়া দাউদ পুরা কৌশি ভুল নাই লেখা গলা আমি বলি কেতে তা ভুল কাউন্টলেস তবে আজি করগ্রাহী করছি মু পাপি মতো কোন কর তাকে তো দয়ার ভণ্ডার সে দয়া তো বাঁধিবা পাই কুশলে গুরুত্ব বহু কলে সে দয়া কো সে তাহা তো পাহুছ মু তোমার কৌজি প্রভু এটি নিষ্পতি নেলে সে লোক নুহে কু লোক হ্যাঁ সে লোক নুহে ফারসি সে লোক নুহ বরং এই লোক কে ছাতিয়ে মারি নম্রতার সহিত অনুতাপ সহিত করুণার সহিত আপনার নূন্য করি তলকু মু হম করে দেলা উপরক উঠাই পারু নাই মু কিমতি ভাবে লোক মানুষ সমুখে মু দেবি মু এপরি এপরি অত্যাচার করছি দুর্গন্ধ কাঠ করছি অন্যায় ভাবে করছি লোক মানুষ দূরে গ্রহণ যোগ্য নাই মতে ছাপ পকাইবে মতে তুচ্ছ করিবে মতে তাৎপর্য করিবে বলিছি কোন করছি আপনার মুখ নূন্য করে দিচ্ছি তাকে আমার জীবনে হচ্ছে অসম্ভব এই লোক ধার্মিক গণিত হয়ে আপনার গ্রহকে চাহিগলা কারণ যে কি আপনাকে উন্নত বলে দেখায় তাহলে উন্নত করা যাব কিন্তু যে আপনাকে উন্নত করে তাহলে উন্নত করা যাব আচ্ছা আমি সুনা পদ বসিবা কেতে পদ লেখাইছি মু ভাই আপনাকে পাঁচ মিনিট মু তুমমানকে কহুছি সে লোক নুহে বর
ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣଙ୍କୁ ଚାଲିଗଲା କାରଣ ଯେକି ଆପଣଙ୍କୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ କିନ୍ତୁ ଯେ ଆପଣଙ୍କୁ ନତ କରେ ତାହାକୁ ଉନ୍ନତ କରାଯିବ ପ୍ରିୟ ଭାଇ ଭଉଣୀ ଛାତ୍ର ଛାତ୍ରୀ ମାନେ ଆମେ ଗର୍ବ ହେବା ନାହିଁ ଆମେ ଉନ୍ନତ ହେବାକୁ ଯିବା ନାହିଁ ନତ ହେଇଯିବା କାହିଁକି ଆମେ ଖଟା ପରିହାସ ହେବା ନମ୍ର ହେବା ପ୍ରଭୁ ନମ୍ର କଣ କରିବେ ପୃଥିବୀର ଅଧିକାର କରିବେ ବର୍ତ୍ତମାନ ମୁଁ ଯେଉଁମାନେ ଶିଖିଛନ୍ତି ପ୍ରକାଶ କରନ୍ତୁ।